ଏତେ ପିଲା ହିଁ ହବ ଦେଖ ଏକ ଆପଣ କ'ଣ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଆପଣ ଗୋଟେ ଅଟୋରେ ପନ୍ଦର ଜଣଙ୍କୁ ବସେଇଛନ୍ତି ଆପଣ କହିଲେନି ଯଦି ଗୋଟେ ପିଲାର ଅସୁବିଧା ହବ ଆପଣ ସାର୍ ବୁଝିବେ ନା ନା ଆପଣ ପଚାରିବା କଥା ଯଦି ସାର୍ କିଛି ରାସ୍ତାରେ ପିଲାଟି ଗଳି ପଡ଼େ କୋଉ ସାର୍ କହିଲେ ଆପଣ କୋଉ ସାର୍ କହିଲେ ଆପଣଙ୍କୁ ବାରଟା ପିଲା ନେଇଯାଏ ଆମ ଯୋଉ ସାର୍ କହିଲେ ପନ୍ଦର ଏତିକି ଜଣ ବସେଇକି ନେଇକି ଯାଅ ଆଜ୍ଞା ପନ୍ଦର ଜଣ ବି କ'ଣ ବସିପାରିବେ ଆପଣ ବାର ଜଣ ଗୋଟେ ଅଟୋରେ କ'ଣ ବସିପାରନ୍ତି ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ନା ପିଲାମାନଙ୍କ ଆଜି ଗୋଟେ ପିଲା ପଡ଼ିଯିବ କେମିତି ଏଇ ପିଲାଟି ଯୋଉ ବସିଛି ଆର ଏପଟରେ କିଛି ନାହିଁ ଲେଡ଼ିଂ ଯଦି ପିଲାଟା ଗଳି ପଡ଼ିଲା ଦାୟୀ କିଏ ହବ ଆପଣଙ୍କର ଏପଟେ ଯଦି ପିଲାଟା ଗଳି ପଡ଼ିଲା ଦାୟୀ କିଏ ହବ ଏତେ ପିଲା ହିଁ ହବ ଦେଖ ଏକ ଆପଣ କ'ଣ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ଚଉଦ ପନ୍ଦର ଆପଣ ଗୋଟେ ଅଟୋରେ ପନ୍ଦର ଜଣଙ୍କୁ ବସେଇଛନ୍ତି ନା ଆପଣ କହିଲେନି ଯଦି ଗୋଟେ ପିଲାର ଅସୁବିଧା ହବ ଆପଣ ସାର୍ ବୁଝିବେ ନା ନା ଆପଣ ପଚାରିବା କଥା ଯଦି ସାର୍ କିଛି ରାସ୍ତାରେ ପିଲାଟି ଗଳି ପଡ଼େ କୋଉ ସାର୍ କହିଲେ ଆପଣ କୋଉ ସାର୍ କହିଲେ ଆପଣଙ୍କୁ ବାରଟା ପିଲା ନେଇଯାଏ ଆମ ଯୋଉ ସାର୍ କହିଲେ ପନ୍ଦର ଏତିକି ଜଣ ବସେଇକି ନେଇକି ଯାଅ ଆଜ୍ଞା ପନ୍ଦର ଜଣ ବି କ'ଣ ବସିପାରିବେ ଆପଣ ବାର ଜଣ ଗୋଟେ ଅଟୋରେ କ'ଣ ବସିପାରନ୍ତି ଏମିତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି ନା ପିଲାମାନଙ୍କ ଆଜି ଗୋଟେ ପିଲା ପଡ଼ିଯିବ କେମିତି ଏଇ ପିଲାଟି ଯୋଉ ବସିଛି ଆର ଏପଟରେ କିଛି ନାହିଁ ଲେଡ଼ିଂ ଯଦି ପିଲାଟା ଗଳି ପଡ଼ିଲା ଦାୟୀ କିଏ ହବ ଆପଣଙ୍କର ଏପଟେ ଯଦି ପିଲାଟା ଗଳି ପଡ଼ିଲା ଦାୟୀ କିଏ ହବ